ନମ୍ବର ତିନି ରୂପନାରାୟଣ ଶାହା ଗଳ୍ପ ଅବଲମ୍ବନରେ ଗଙ୍ଗାରେ ଅଶୋକଙ୍କର ନୌକା ଯାତ୍ରା ସମ୍ପର୍କିତ ଶୈଶୈବକାଳୀନ ସ୍ମୃତି ସମ୍ପର୍କରେ ଉଲ୍ଲେଖ କର ପ୍ରଶ୍ନଟି ଆଉଥରେ କହି ରଖୁଛି ରୂପନାରାୟଣ ଶାହା ଗଳ୍ପ ଅବଲମ୍ବନରେ ଗଙ୍ଗାରେ ଅଶୋକର ନୌକା ଯାତ୍ରା ସମ୍ପର୍କିତ ଶୈଶବକାଳୀନ ସ୍ମୃତି ସମ୍ପର୍କରେ ଉଲ୍ଲେଖ କର ତ ଏହାର ସଠିକ ଆନ୍ସରଟି ହେଉଛି ଆଧୁନିକ ଓଡ଼ିଆ କଥା ସାହିତ୍ୟରେ ଯେଉଁ କେତେଜଣ ଯଶଶୀ ଗଳ୍ପ ସ୍ରଷ୍ଟା ସେମାନଙ୍କ ସୃଷ୍ଟି ପାଇଁ ପାଠକୀୟ ଶ୍ରଦ୍ଧାଲାଭ କରିଛନ୍ତି ସେମାନଙ୍କ ମଧ୍ୟରେ ଅଖିଳ ମୋହନ ପଟ୍ଟନାୟକ ଅନ୍ୟତମ ସେ ତାଙ୍କର ରୂପନାରାୟଣ ଶାହା ଗଳ୍ପରେ ଗଳ୍ପ ନାୟକ ଅଶୋକଙ୍କର ସ୍ମୃତିଚାରଣା ମାଧ୍ୟମରେ ଗଙ୍ଗାରେ ନୌକା ଯାତ୍ରା ସମ୍ପର୍କିତ ଶୈଶୈବକାଳୀନ ସ୍ମୃତିକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଅଶୋକଙ୍କର ତାହା ଥିଲା ଶୈଶବ ଦିନର ସ୍ମୃତି ବାପା ତାଙ୍କର ଥିଲେ ଜଣେ ମିଲିଟାରୀ ଡାକ୍ତର କୌଣସି ଏକ ସନ୍ଧ୍ୟାରେ ସେମାନେ ବୁଲି ଯାଇଥିଲେ ରାମନଗର ଦେଖିବା ପାଇଁ କ୍ଷୁଦ୍ର ପରିବାରଟିକୁ କଳରେ ଧରି ନୌକା ଫେରୁଥାଏ ଗଙ୍ଗା ଆରପାରିରେ ରାମନଗର ଦେଖିସାରି ନୌକାଟି ହରିଶ୍ଚନ୍ଦ୍ର ଘାଟ ଓ ଦ୍ୱାଶାଶ୍ୱମେଦ ଘାଟ ଦେଇ ଆଗକୁ ଆଗକୁ ଯାଉଥାଏ ପବନର ପ୍ରତିକୂଳରେ ନୌକା ଚାଲୁଥିବାରୁ ମାଝି ଜୋରରେ ଆହୁଲା ମାରୁଥାଏ କ୍ରମଶଃ କିଛି ବାଟ ଗଲା ପରେ ମାଝିର ହାତ ହୁଗୁଳା ହୋଇଗଲା ନୌକାର ଗତି କମି ଆସିବାରୁ ପରିବାର ମଧ୍ୟରେ ଚାଲିଥିବା আলাপজনিত মৃত্যু গুঞ্জন নীৰৱ হৈ যায় চাপা কণ্ঠৰে মাঝীটি হিন্দী মথিড়ী আও ভঞ্জপুৰী মিছামিছি অভূত ভাষাৰে কহিলা কূলৰে বছি নিচুৱা লোকটি হেউ কৰ্পৰেচনৰ সে কিছু পচাৰিলে কি কয় নাহনগৰ নাম গোটেই কয় নাহি যদি কয় ত'লে সমস্ত গোটাই গোটাই টকা টেক্স দাবু পাৰিব নৌকা গলটি হাত টেকি চিতকাৰ কলা ৰখিয়ে ৰখি জি কাহ গায়ও অশোক সেইবোৰ হিন্দী শিখি নেকি ତେଣୁ ସେହି ଲୋକର କଥାର ଉତ୍ତର ଦେଇ କହିଲେ ରାମନଗର ଗାଏ ଥେ ହାମଲଗ ଅଶୋକର କଥା ଶୁଣି ସମସ୍ତଙ୍କ ମୁହଁ ଶୁଖିଗଲା କର୍ପୋରେସନର ଆଦୃଶ୍ୟ ଇଙ୍ଗିତରେ ନୌକାଘାଟରେ ଲାଗିଲା ଅଶୋକଙ୍କ ବାପାଙ୍କୁ ଗଣି ଗଣି କରି ପ୍ରତ୍ୟେକଙ୍କ ପାଇଁ ଟଙ୍କାଏ ଲେଖା ଟ୍ୟାକ୍ସ ଦେବାକୁ ପଡ଼ିଲା ନୌକା ଟ୍ୟାକ୍ସ ଦେଇ କୂଳରୁ ମୁକୁଡ଼ିଗଲା ପରେ ଅଶୋକ ସାରା ପରିବାରର ରସର ଶିକାର ହୋଇଥିଲେ ସମସ୍ତେ ପଦେ ପଦେ କହିଥିଲେ ବାପା ବୋଉ ଦାଦା ବଡ଼ ଭାଇ ଏପରିକି ସାନ ଭଉଣୀ ଓ ଜେଜେମା ମଧ୍ୟ ବିରକ୍ତି ପ୍ରକାଶ କରି କହିଥିଲେ ସମସ୍ତଙ୍କଠାରୁ ପଦେ ପଦେ କଥା ଶୁଣି ତାଙ୍କର ସହିବାର ସୀମା ଅତିକ୍ରମ କରିଯାଇଥିଲା ଆଖିରେ ଲୁହ ଟଳମଡ଼ ହୋଇଥିଲା ଅଶୋକର ଏପରି ଅବସ୍ଥାରେ ସାହାଯ୍ୟକାରୀ ଭାବରେ ମାଷ୍ଟରଜୀ ତାଙ୍କ ଆଡ଼କୁ ଅନାଇଥିଲେ ଓ ମୁଣ୍ଡ ହଲାଇ କହିଥିଲେ ପ୍ୟାରେସେନ୍ ନହ ଅଶୋକ ଆଶାସନାଭରା କଥା ପଦକରେ ଅଶୋକ ମାଷ୍ଟରଜୀଙ୍କ କଳରେ ମୁଣ୍ଡ ରଖି କଇଁ କଇଁ କାନ୍ଦିଥିଲେ ସେହି ସମୟରେ ମାଷ୍ଟରଜୀ ତାଙ୍କର ବଡ଼ ପାପୁଲିରେ ଥାପୁଡ଼େଇ ଦେଇ ନ କାନ୍ଦିବା ପାଇଁ କହିଥିଲେ ସେ କେବଳ ସାହସ ଦେଇ ନଥିଲେ ବରଂ ସାରା ପରିବାରର ଏପରି ମନ୍ତବ୍ୟକୁ ସେ ଆକ୍ଷେପ କରିଥିଲେ ଗାଳ୍ପିକ ମାଷ୍ଟରଜୀଙ୍କ ସମ୍ପର୍କରେ ଅଶୋକ ମାଧ୍ୟମରେ ପ୍ରକାଶ କରି ଲେଖିଛନ୍ତି ପାଞ୍ଚ ଟଙ୍କା ଦରମାର ସେଇ ଅକାଳ ପ୍ରୌଢ଼ ଚିନ୍ତାଜୀର୍ଣ୍ଣ ଦରିଦ୍ର ଶିକ୍ଷକ ହଠାତ୍ ଯେପରି ମୁହୂର୍ତ୍ତକ ଭିତରେ ଉତ୍ତୀର୍ଣ୍ଣ ହୋଇଗଲା ସମସ୍ତ ପରିବାରର ମୁରବୀ ପଦକୁ ମାଷ୍ଟରଜୀଙ୍କର ସମଗ୍ର ସ୍ୱତାକୁ ଅଶୋକ ଅନୁଭବ କରିଥିଲେ ପ୍ରଥମ ଥର ପାଇଁ କାରଣ ସତ୍ୟର ପ୍ରଚଣ୍ଡ ଅସ୍ତିତ୍ୱ ଯେପରି ତାଙ୍କର ଦୁର୍ବଳ ବ୍ୟକ୍ତିତ୍ୱର ପ୍ରତିଟି ତନ୍ତ୍ରୀ ପ୍ରତିଟି ରେଣୁକୁ ଉଜ୍ଜୀବିତ କରିଥିବା ସେ ଜାଣିପାରିଥିଲେ ଶେଷରେ ବାପା ଅଶୋକଙ୍କୁ କଳକୁ ନେଇଥିଲେ ବାସ୍ତବରେ ଅଶୋକଙ୍କ ଶୈଶୈବଳୀନ ସ୍ମୃତିରେ ବର୍ଣ୍ଣନା ଓ ସେହି ଅବସରରେ ମାଷ୍ଟରଜୀଙ୍କ ବ୍ୟକ୍ତିତ୍ୱ ଆକଳନ ସୁନ୍ଦର ହୋଇପାରିଛି